ହାଏ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ କ'ଣ ଛାତ ଉପରେ ଆଇଛି। ଆଜି ଧନିଆ ପତ୍ର ତୋଳିକି ନେବି ବୋଲି, ଆଉ ଛାତ ଉପରେ ଦେଖନ୍ତୁ କ'ଣ କ'ଣ ଫୁଲ ଅଛି, ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଏଇଟା ମାନେ ଫୁଟିଛି ଯେ, ଛୋଟ ଛୋଟ ହେଇଛି, ପୁରା ଭଲ ଫୁଟିନି ସାଙ୍ଗମାନେ। ଏଇଠି ଦେଖନ୍ତୁ, ଏଠି ବି ଲାଗିଛି, ଏପଟେ ଏ ବି ଅଧା ଅଧା ହେଇଛି, ଅଧା କଡ଼ ହେଇଛି। ଆଉ ଏଇ ଗୋଲାପ ଫୁଲଟା ଦେଖୁଛନ୍ତି, ଇଏ ପୁରା ପେନ୍ଥା ପେନ୍ଥା ହୁଏ ସାଙ୍ଗମାନେ, ଛୋଟ ଛୋଟ ଅଛି, ପୁରା ପେନ୍ଥା ପେନ୍ଥା ଫୁଲ ହେବ। ଏବେ ଜଷ୍ଟ ଏଇଟା ହେଉଛି, ଆଉ ଏଇ ଫୁଲଟା ହେବ ଦେଖନ୍ତୁ, ବହୁତ କଢ଼ ହେଇଛି, ଏତେ କଢ଼ ହେଇଛି ଯେ ଫୁଲ ଫୁଟିଲା ମାନେ ପୁରା ମେଞ୍ଚେ ଫୁଲ ହେବ। ଏଇଟା ଦେଖିପାରୁଥିବ, ଛୋଟ ଛୋଟ ହେଉଛି। ଏପଟେ ଦେଖନ୍ତୁ, ଏଇଟା ବି ବ୍ରାଉନ୍ କଲର୍ଟା, ସେଇଟା ୟେଲୋଟା, ଏଇଟା ସବୁ ବ୍ରାଉନ୍। ଏଇଠି ଦେଖନ୍ତୁ, ମୁଁ ଧନିଆ ପତ୍ର ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ପ୍ଲାଷ୍ଟିକ୍ ଡାଲାରେ ଆମେ ତିନିଟାରେ ପୁରା ଭର୍ତ୍ତି ହୋଇଥିଲା, ମଝିଟାରେ ପୁରା ଉପାଡ଼ି ଦେଇଛି, ଆଉ ଏଇଟାକୁ ଏବେ ଉପାଡ଼ୁଛି, ନେଇଯିବା ଚଟଣି କରିବା। ଗୋଟେ ଗୋଟେ ଆଗ ସାରିଦେଲେ ପୁଣି ଏଥିରେ ଧନିଆ ବତରା ହୋଇଛି ପକାଇବ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ହୋଇଛି। ଆଉ ଏବେ ତ ଧନିଆ ପତ୍ର ଚଟଣି, ଟମାଟୋ ଧନିଆ ପତ୍ର ଚଟଣି, ଖାଲି ଧନିଆ ପତ୍ର ତେନ୍ତୁଳି ଚଟଣି ବଢ଼ିଆ ଲାଗେ। ଏଇଠି ଏମିତି ସବୁ ନେଇଯିବି କାଟିକି ଏ ଚେରରେ। ଏଇଠି ଦେଖନ୍ତୁ, ଆମର ସଜନା ଛୁଇଁ ହେଇଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସଜନା ଛୁଇଁ ଏଇଠି ଦୁଇତଲା ଉପରକୁ ଉଠିଛି, ଗଛ ହେଇଛି, ଅଳ୍ପ ଅଳ୍ପ ହେଇଛି, ବହୁତ ବଢ଼ିଆ। ଏଇଠି ଦେଖନ୍ତୁ, ହାତ ପାଉଛି ସାଙ୍ଗମାନେ। ଆଶା କରୁଛି ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲେ ପୁଣି ଦେଖାହେବ ନୂଆ ଭିଡ଼ିଓରେ।